ଭଲ ବର୍ତ୍ତମାନ ମଞ୍ଚରେ ନୃତ୍ୟ ପରିବେଷଣ କରୁଛନ୍ତି ରାଜଗୋବିନ୍ଦପୁର ବ୍ଲକରୁ ଆସିଥିବା ରାଜଗୋବିନ୍ଦପୁର ବ୍ଲକର ସାରୁମୂଳା ପଞ୍ଚାୟତରୁ ଆସିଥିବା ସାନ୍ତାଳୀ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ସେମାନେ ସାନ୍ତାଳୀ ସମ୍ପ୍ରଦାୟର ବାହା ବାହା ଗଣେ ନାଚ এই ମଞ୍ଚରେ ପରିବେଷଣ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ସମସ୍ତ କଳାକାରମାନଙ୍କୁ। ପରବର୍ତ୍ତୀ ବାରିପଦା ବ୍ଲକର ଗୁଡିକମାରୀ ପଞ୍ଚାୟତ ଡୋଭିଆ ଗ୍ରାମର ସମ୍ପ୍ରଦାୟର କଳାକାରମାନଙ୍କୁ ନିବେଦନ କରିବେ ସେମାନେ ମଞ୍ଚ ନିକଟକୁ ଆସିବେ।